ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି ଔଷଧ ରାଗରେ ତାଟିଆ କାମୁଡ଼ିବା। ପାକିସ୍ତାନ ଏକ୍ଜାକ୍ଟଲି ବର୍ତ୍ତମାନ ସିଚୁଏସନ୍ରେ ସେଇଭଳିଆ ଜିନିଷ କରିଛି। କ'ଣ କରିବାକୁ ଯାଉଛି ନା, ଭାରତ ସାଇଟ୍ରେ ଯେଉଁ ପିୟୁକେ ଏରିଆ ଅଛି, ଭାରତ ପଟକୁ ଯେଉଁଟା ଅଛି, ସେଇଟା ପାକିସ୍ତାନ କହୁଛି ଆମର ବୋଲି। ତେଣୁ ସେଇଥିପାଇଁ ପାକିସ୍ତାନରେ ଯେଉଁ ବି କରୋନା ରୋଗୀ ଅଛନ୍ତି ସେମାନଙ୍କୁ ସେ ଚେଷ୍ଟା କରୁଛି ପିୟୁକେ ଏରିଆ, ଯେଉଁ ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ସେଇଟା ଯେଉଁଟାକି ଭାରତର ନକ୍ସାରେ ସେଇଟା ଦେଖାଯାଉଛି, ତେଣୁ ସେଇ ଏରିଆକୁ ପାକିସ୍ତାନ କ'ଣ କରୁଛି, ତାଙ୍କ ଦେଶରେ ଯେତିକି ବି କରୋନା ରୋଗୀ ଅଛି ସେଇ ଏରିଆକୁ ପଠାଇ ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ନା, ସେମାନେ ବିଭିନ୍ନ ପ୍ରକାର ଛୋଟା ଗଳା ବାଟ ଅଛି, କିମ୍ବା ବୋର୍ଡର ପାକିସ୍ତାନ ଇଣ୍ଡିଆ ପାଖାପାଖି ବହୁତ ପଞ୍ଜାବୀ ହୋଇଗଲେ ବା ବହୁତ ଇଣ୍ଡିଆ ପାକିସ୍ତାନ ମିଶାମିଶି ଏରିଆ ଅଛି, ତ କୌଣସି ନା କୌଣସି ବାଟରେ ଅଗର ସଂକ୍ରମିତ ହୋଇଯାଉଛି ତ ତାହେଲେ ଇଣ୍ଡିଆ ଭିତରେ ଆହୁରି କରୋନା ରୋଗୀ ବଢ଼ିଯିବ, ଯିଏକି ଭାରତ ସରକାର ବହୁତ ଚେଷ୍ଟା କରୁଛି କେମିତି କରୋନାକୁ କଣ୍ଟ୍ରୋଲରେ ରଖିବା ପାଇଁ। ସେଇ ବେଳରେ ସେଇ ଟାଇମ୍ରେ ଏ ଯେଉଁ ଘଡ଼ିଛନ୍ତି ମୁହୂର୍ତ୍ତରେ ପାକିସ୍ତାନ ଆଉ ଚେଷ୍ଟା କରୁଛି ମୁଁ ଅଲଗା କେଉଁ ୱେରେ ତ ପାରିଲି ନାହିଁ ଭାରତ ସାଙ୍ଗରେ, ତେଣୁ ଏଟଲିଷ୍ଟ ଏ ଯେଉଁ କରୋନା ଭାଇରସ୍ ଛାଡ଼ିକି ମୁଁ ଭାରତଟାକୁ ନଷ୍ଟ କରିଦେବି, ବର୍ବାଦ କରିଦେବି। ବଟ୍ ବିଲକୁଲ ସେସବୁ ହେବାକୁ ଇଣ୍ଡିଆ କେବେ ଦେବ ନାହିଁ। ଭାରତର ଯେଉଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି ବିପିନ ରାୱତ, ସିଏ 100% ଟ୍ରାଏ କରିଛନ୍ତି, ଯେଉଁ ବି ମିଲିଟାରୀ ସର୍ଭିସ୍ ଅଛି ତାକୁ ବିଲକୁଲ କଡ଼ାକଡ଼ି କରିଦେଇଛନ୍ତି। ଇଣ୍ଟରନ୍ୟାସନାଲ ବର୍ଡ଼ର ଯେଉଁ ପାକିସ୍ତାନ ସହିତ ଅଛି କିମ୍ବା ଆଫଗାନିସ୍ତାନ ଯାହା ବି ଅଛି, ସେଗୁଡ଼ା ସବୁ ବିଲକୁଲ ହିଁ କ୍ଲୋଜ୍ କରିଦିଆହେଇଛି। ଆଉ କୌଣସି ପ୍ରକାର ଲୋକ ପାକିସ୍ତାନରୁ ଭାରତକୁ ଆସିପାରିବେନି, ଆଗରୁ ବି ଆସିପାରୁନଥିଲେ, ବଟ୍ ଯାହା ବି ଛୋଟମୋଟ ଅଲଗା ପ୍ରକାର ଥିଲା, ପରମିସନ୍ ଥିଲା, ପରମିସନ୍ ଦ୍ୱାରା ବି ଆସିପାରିବେ ନାହିଁ। ତେଣୁ ଆଉ ପାକିସ୍ତାନ ଏଇଟା ଭାବିବା ଭୁଲ, ସେ ଯେଉଁ ଭାବୁଛି ମୁଁ କରୋନା ଭାଇରସ୍ ଦେଇକି ଭାରତକୁ ବର୍ବାଦ କରିଦେବି, କେବେ ଏଇଟା ସମ୍ଭବ ନୁହେଁ। କାରଣ ଭାରତର ଆମର ଯେଉଁ ବି ଇଣ୍ଟରନ୍ୟାସନାଲ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ଜୟଶଙ୍କରଜୀ, ସେ ବି ସେଇ କଥା କହିଛନ୍ତି, ଭାରତକୁ କେହି ଟିପ ଲଗାଇବା ପାଇଁ ବିଶ୍ୱରେ ଶକ୍ତି ନାହିଁ। ହଁ, ଭଲ ୱେରେ ଆମ କଥାବାର୍ତ୍ତା କହିକି ଯାହା କେମିତି ପ୍ରୋବ୍ଲେମ୍ ସଲ୍ଭ କରା, ବଟ୍ ନେଗେଟିଭ୍ ୱେରେ ଆମକୁ ରୋଗ ଦେଇକି ଭାରତକୁ ନାଶ କରିବ, ଏଇଟା କେବେ ସମ୍ଭବ ହିଁ ହୋଇପାରିବ ନାହିଁ। ତାଙ୍କର ଏମିତି ଷ୍ଟ୍ରଙ୍ଗ ଉକ୍ତି ସେ ରଖିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆ। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଆମେ ଟାଇମ୍ ଫର୍ ପିସ୍ କଥା ଭାବିବା କଥା, କେମିତି ପୁରା ବିଶ୍ୱକୁ ଗୋଟେ ମଞ୍ଚରେ ରଖିକି ଏ କରୋନାକୁ ସହିତ ଲଢ଼ିବା କଥା। ବଟ୍ ସେଇ ଆଳରେ ପାକିସ୍ତାନ କ'ଣ କରୁଛି ନା, ଭାରତ ଏଗେନ୍ଷ୍ଟ ଭାବିବା ପାଇଁ ଚିନ୍ତା କରିଦେବେ। ଦେଖନ୍ତୁ, ଆକ୍ଚୁଆଲି କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେବନି, ସେ ଯେଉଁଠି ରହିଲେ ବି ଯେତେ ବର୍ଷ ଗଲେ ବି। ଏକ୍ଜାକ୍ଟଲି ପାକିସ୍ତାନ ସେହି ପ୍ରକାର କାମ କରୁଛି, ଏମିତି ୱାର୍ଡ ଧରିବା କଥା ନୁହେଁ, ବଟ୍ ପାକିସ୍ତାନ କର୍ମ ପାଇଁ ହିଁ ସେ ଆଜି ପୁରା ବିଶ୍ୱ ସାମ୍ନାରେ ତାକୁ ବି ଇଜ୍ଜତ ହରିବାକୁ ବହୁତ ସମୟରେ ପଡ଼ୁଛି। ବଟ୍ ଭାରତ କେବେ ବି ସେସବୁ ଜିନିଷକୁ ସୁଯୋଗ ଦେବନି ପାକିସ୍ତାନକୁ, ନିଶ୍ଚିତ ଭାରତର ଜୟ ହେବ। ତା ପାଇଁ ଆମେ ସମସ୍ତେ ଦାୟୀ ହେବା, ତା ପାଇଁ ଆମେ ସମସ୍ତେ ଯେଉଁ ଲକଡାଉନ୍ ପ୍ରୋସେସ୍ ତାକୁ ମାନିକି ଚାଲିବା, ନିଶ୍ଚିତ କିଛି ଦିନ ପରେ ଭାରତ କରୋନା ମୁକ୍ତ ହେବ, ପାକିସ୍ତାନ ସେଥିରେ କୌଣସି କିଛି କରିପାରିବ ନାହିଁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ କି ଶିଖିବାକୁ ମିଳିଥିବ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।